ଅସୁବିଧା କ'ଣ ସେଇଠି? ହଁ, ମୋ ବାହାଘର 5 ବର୍ଷ ହବ, ହେଇପାରୁନି।
ଶୀଘ୍ର ସାଇଲେଣ୍ଟ କରନ୍ତୁ। ହଁ ଆଜ୍ଞା ଆସୁଛି।
ବହୁତ ତ ପୁର ଥିବ ଆସୁନି ସାର୍
କହିଲା ନା ଟା ମଣ୍ଡା ଦୂର ଥିବା ମଣ୍ଡା ଏବେ ହେଇଗଲା ଗରମ ଆଗରୁ ଥିଲା ଥଣ୍ଡା କଣ କଣ କଲୁ ଲ ମଣ୍ଡା ମତେ ତମରି ପାଇଁ ବିନୋଦ ଘର ଛାଡ଼ିଲା ତମରି ପାଇଁ ସେ ଆଜି ବି ମରୁ ମରୁ ବଞ୍ଚିଗଲା ଆଉ ଆଜି ବି ଦେଖୁଛି ତମେ କେମିତି ଅର୍ଥ ଲୋଭରେ ପଡ଼ି ସିଦ୍ଧାର୍ଥ ବାବୁଙ୍କୁ ବାହା ହେଇଗଲ ହେଲେ ତମେ କେତେ ମହାନ ଏ ଦୁନିଆ ଦେଖୁଛି ଆଉ ତମେ ମୋ ସାଙ୍ଗଟାକୁ ପାଗଳ କରିଲନି ଯେ ସେଇଟା ସତରେ ପାଗଳ ହେଇଗଲା
ରତନକୁ ବାହାହେଇଛି ଯେ ଦିନ ରାତି ମାଡ଼ ଖାଇ ଖାଇ ବଞ୍ଚୁଛି। ତମ ଉପରେ ରାଗ ସୁଝେଇବାକୁ ଯାଇ ସେ ଆମ ଛବିକୁ ଖୁସେଇ ବାହା ହେଇଛି। ସକାଳୁ ସନ୍ଧ୍ୟା ଯାଏ ବାଡ଼ଉଛି ଆଉ କହିଛି ଯୌତୁକ ବାବଦକୁ 500,000 ଟଙ୍କା ନ ଦେଲେ ସେ ଆମ ଛବିକୁ ଘରୁ ବାହାର କରିଦେବ। ମୁଁ ଜାଣିଥିଲି ଦେବୀମାନେ ମନ୍ଦିରରେ ରୁହନ୍ତି, ହେଲେ ତମକୁ ଦେଖିଲା ପରେ ମୁଁ ଠିକ୍ ବୁଝିପାରୁଛି ଦେବୀମାନେ ମନ୍ଦିରରେ ନୁହଁ, ଏ ଭଳି ବାହାରେ ବୁଲନ୍ତି। ଆଉ ତମ ପରି ଦେବୀଙ୍କୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।